କାହିଁକି ମାଡ଼ ଲାଗିଲେ ଆଲୋକ ଫଳ ଆଉ ମଞ୍ଜୁମା ଆସ ଦେଖିବା। ପେଟ ପିଡା କରିଦେଇଛି ଏତା ମାଇକି କଣ କହୁନୁ? ମୁଣ୍ଡ ପେଟକୁ ତାର ପକେଇଦେଲା ଯେ ମୋ ପେଟ ପିଡା ହଉଛି ଅଣ୍ଟା ଛେଙ୍ଗା ହେଇକି ଭାଗୁନି ଦେଖେ ମେଡିକାଲକୁ ନଗରୁ ନାଇଁ କହ ମୁଁ ମେଡିକାଲକୁ ନ ଯିବି ଆଉ ଥାନାକୁ ଯିବି ଆଲୋକ ବଳ ତୁ କରୁଛୁ ଏମିତି ତୁ ମାରିଛୁ ଆଲୋକ ମନା କରୁଛି। ଆଲୋକ ମନା କରିବ କଣ ତା ମାମା ଅଛି ସାକ୍ଷୀ ସତରେ ଆଲୋକ କହୁନୁ ତୁ ମାରିଛୁ ନା ମାରିନୁ? କିଏ ମାରିଲା? ହଁ ଦିଦି କୁହା ହବ। ଆଲୋକ କଣ ଖାଉଛି? ଆଲୋକ ଖାଉଛି ଉଖୁଡ଼ା ଆଲୋକ କାହିଁ ବାଡେଇଲୁ? ତୁ କାହିଁ ନାତ ମାରିଲୁ କହ କହୁନୁ? କଣ କହିଲା? ବୁଟ ଖାଇଲା ତୋର ଏଇ ଯେ ଖାଇଦେଲା ରେ ଆଉ ଦେନା ମିଟି ଧରି ପଳେଇ ଆଡକୁ ଧରି ପଳେଇଆ। ହଁ ଇଆଡେ ବୁଲିଯା ଖାଇଦଉଛି ନା କଣ ଖାଇଦଉଛି ନା ଜମା ହାତରେ ଖାଇବା କଥା ପାଟି ଲଗେଇ ଖାଉଛ ହାତରେ ଖା ଏମିତି ଖାଆନ୍ତି? ବାଲେଦା ନେଇ ପଳେଇବୁ ସୁନ୍ଦରୀ ଆଡେ ଏଇ ପଇଲା ଏଇ ସୁନ୍ଦରୀ ଆଇଲା ଏଇଠି ଆଲୋ ତା ମନା କରୁ ଏଇଠି ସୁନ୍ଦରୀ କେମିତି ହଉଛି ନା ଚୌକି ପକେଇ ବସି ପଡୁନୁ ହଁ ବସି ପଡେ ହାତ ବସି ପଡେ ହଁ ଆଉ ଖାଇବନି ସୁନ୍ଦରୀ ଯୋଡ଼ ପକେଇଦେ ତଳେ ଥୋଇଦେ ବାଲିରେ ପକାନା